କି ଅଶ୍ଳୀଳ ନାଚ। ଅପେରା ମଞ୍ଚରେ ପୁଣି ରାଣୀ ଚର୍ଚ୍ଚା। ରାଣୀ ପଣ୍ଡା ନୁହନ୍ତି, ବରଂ ଚର୍ଚ୍ଚାରେ ରାଣୀ ପ୍ରିୟଦର୍ଶିନୀ। ଅଙ୍ଗ ପ୍ରଦର୍ଶନର ସୀମା ଏତେ ଟପି ଯାଇଥିଲା ଯେ ନିଜ କ୍ରୋଧକୁ ସମ୍ଭାଳି ପାରିନଥିଲେ ପେଣ୍ଡାଲ ନିକଟରେ ବସିଥିବା ମହିଳା ଦର୍ଶକ। ତାଙ୍କ ନାମ ମନ୍ଦାକିନୀ ପଣ୍ଡା। ସିଧା ଛିଡ଼ା ହୋଇ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କୁ ଉପରକୁ ଏଭଳି ଫୋପାଡ଼ିଥିଲେ ନିଜ ପିନ୍ଧା ଜୋତା। ଧାମନଗର ଉପନିର୍ବାଚନରେ ରୋଚକ ମୋଡ଼। ମଇଦାନରେ ଥିବା ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ସହିତ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ ନେଇ ସ୍ଥିତି ପୁରା ଗୋଳିଆ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯେତେ ଅଧିକ ଭୋଟ ପାଇବେ ତାହା ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିବ ବୋଲି ଆଲୋଚନା ହେଉଛି। ଧାମନଗର ଉପନିର୍ବାଚନରେ 13,000 ସଂଖ୍ୟାଲଘୁ ଭୋଟର ମଧ୍ୟ ନିର୍ଣ୍ଣାୟକ ଭୂମିକା ନେବେ। ଏଠାରୁ ଜୟପୁର ବିମାନ ସେବା। ଦକ୍ଷିଣ ଓଡ଼ିଶାବାସୀଙ୍କ ଲାଗି ଖୁସି ଖବର। ଆସନ୍ତାକାଲି ଅକ୍ଟୋବର 31 କୋରାପୁଟ ଜିଲ୍ଲା ଜୟପୁର ଆରମ୍ଭ ହେବ ବିମାନ ସେବା। ପ୍ରତିଦିନ ଭୁବନେଶ୍ୱର, ଜୟପୁର ଓ ଜୟପୁରରୁ ବିଶାଖାପଟ୍ଟନମ ଚଳାଚଳ କରିବ ବିମାନ। ଇଣ୍ଡିଆ ୱାନ୍ ଏୟାର ଦ୍ୱାରା ଚଳାଚଳ କରିବାକୁ ଥିବା ଏହି ବିମାନ ସେବା ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିମାନରେ 9ଟି ସିଟ୍ ରହିବ। ଭୁବନେଶ୍ୱରରୁ ଜୟପୁର 2500 ଟଙ୍କା ରହିଛି, ତେବେ ପ୍ରାରମ୍ଭିକ ଭାବେ ଟିକେଟର ମୂଲ୍ୟ 999 ଟଙ୍କା ରହିଛି। ଦମନ ଏକ ବୈପ୍ଳବିକ ଆନ୍ଦୋଳନ। ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଅଭିନେତା ବାବୁସାନ ତାଙ୍କ ପ୍ରଶଂସକଙ୍କୁ ଭେଟି ଦେବାକୁ ଯାଉଛନ୍ତି ଦମନ। କରୋନା କାରଣରୁ 2 ବର୍ଷ ହେଲା ବଡ଼ ବଜେଟ୍ ଓଡ଼ିଆ ସିନେମା ପ୍ରେକ୍ଷାଳୟକୁ ପ୍ରାୟ ଆସିନଥିଲା। ପରିସ୍ଥିତି ସୁଧୁରିବା ପରେ ଓଡ଼ିଆ ସିନେଶିଳ୍ପ ଚଳଚଞ୍ଚଳ ହୋଇଉଠିଛି। ଏବେ ମୁକ୍ତିଲାଭ ପାଇଁ ସଜବାଜ ହେଉଛି ଦମନ। ଏହି ଫିଲ୍ମରେ ବାବୁସାନଙ୍କ ସହ ଅଛନ୍ତି ଦୀପନିତି ଦାସ ମହାପାତ୍ର। ଦକ୍ଷିଣ ଆଫ୍ରିକାଠାରୁ ହାରିଲା ଭାରତ, ବିଶ୍ୱକପ୍କୁ ନେଇ ଚିନ୍ତାରେ ପାକିସ୍ତାନ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ICC T20 ବିଶ୍ୱକପ୍ର ଆଜିର ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତକୁ 5 ୱିକେଟରେ ପରାସ୍ତ କରିଛି। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲା ଟିମ୍ ଇଣ୍ଡିଆ। ସିଧା ଛିଡ଼ା ହୋଇ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ଉପରକୁ ଏଭଳି ଫୋପାଡ଼ିଥିଲେ ନିଜ ପିନ୍ଧା ଚପଲ। କଥା ଏତିକିରେ ସରିନଥିଲା, ମଞ୍ଚ ଉପରକୁ ଯାଇ ପ୍ରତିବାଦ ବି କରିଥିଲେ।